ୟୋର୍ସ ହୋପ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ନନ୍ଦପୁର ପଞ୍ଚାୟତର ଛତିପୁର ଗ୍ରାମରେ ସ୍ୱଚ୍ଛତା ପାଇଁ ଶ୍ରମଦାନ ଦିନଟିକୁ କାର୍ଯ୍ୟ କରାଯାଇଥିଲା। ଗ୍ରାମରେ ଅଳିଆ ଆବର୍ଜନାକୁ ସଫା କରାଯାଇଥିଲା। ସ୍ୱଚ୍ଛତା ରହିଲେ ସ୍ୱଚ୍ଛ ଭାରତ ହୋଇପାରିବ। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଗ୍ରାମର ଅଗଣିତ ମହିଳା, ପୁରୁଷ, ପିଲାମାନେ ସହଯୋଗ କରି ପରିଷ୍କାର ପରିଚ୍ଛନ୍ନ କରି ସ୍ୱଚ୍ଛତା ପାଇଁ ଶ୍ରମଦାନ ଦିନଟିକୁ ସଫଳ କରାଇଥିଲେ। ତା ସହିତ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଏଥିରେ ଡ୍ରେସ୍, ଖେଳଣା, ଜୋତା, ବିଭିନ୍ନ ଘରକରଣା ଜିନିଷ ଅନ୍ତର୍ଭୁକ୍ତ ଥିଲାବେଳେ ଯାହା ଗ୍ରାମବାସୀଙ୍କୁ ବଣ୍ଟନ କରାଯାଇଥିଲା। ବିସ୍କୁଟ, ଚକୋଲେଟ୍ ପିଲାମାନଙ୍କୁ ବଣ୍ଟନ କରାଯାଇଥିଲା। ସ୍ୱଚ୍ଛତା କାର୍ଯ୍ୟକ୍ରମ ୟୋର୍ସ ହୋପ୍ ଫାଉଣ୍ଡେସନ ଟ୍ରଷ୍ଟର ସଦସ୍ୟମାନଙ୍କ ସହଯୋଗ ଦ୍ୱାରା ସଫଳ କରାଯାଇଥିଲା। ଏଥିରେ କାର୍ଯ୍ୟକ୍ରମର ଟ୍ରଷ୍ଟ ଅଧ୍ୟକ୍ଷା ରୀନାରାଣୀ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ବେଳେ ସଦସ୍ୟ ତପନ ପଟ୍ଟନାୟକ, ଚିର ଅନୁଭବ, ପ୍ରଶାନ୍ତ ନାୟକ, ସନ୍ତୋଷ ନାୟକ, ବସନ୍ତ ନାୟକ, ସୋନାଲି ସାହୁ, ଜିତେନ୍ଦ୍ର ବଳବନ୍ତ ରାୟ, ସୁଦର୍ଶନ ନାୟକ, ପ୍ରସନ୍ନ ନାୟକ, ସାରଙ୍ଗ ନାୟକ ସହଯୋଗ କରିଥିଲେ। ଭାରତ ସାରା ଆଜି ସ୍ୱଚ୍ଛ ଭାରତ ଅଭିଯାନ ଆଜି ପ୍ରୋଗ୍ରାମ ଆରମ୍ଭ ହେଉଛି। ସ୍ୱଚ୍ଛ ଭାରତ ଗାଁ ଘର ଆମେ ଯୋଉଠି ଚଳୁଛେ ତା ପରିବେଶ ସେ ଗୋଟେ ରିଙ୍ଗ ହେଉଛି ଯେ ଆମେ ଆଜି ସମସ୍ତେ ଆଜିର ଦିନରେ ଆମେ ସମସ୍ତେ ଏ ଦିନଟାକୁ ସ୍ୱଚ୍ଛ ଭାରତ ବୋଲି ଆମେ ମନେ ରଖିବା। ସ୍ୱଚ୍ଛ ଭାରତ କ'ଣ ନା ପରିଷ୍କାର ରଖିବା। ଆମେ ଯୋଉଠି ଚଳୁଛେ ଆମେ କାହା ଗାଁକୁ ଯିବାନି, କାହା ଘରକୁ ଯିବାନି କି କୋଉଠିକି ଯିବାନି। ନିଜ ଘର, ନିଜ ଦାଣ୍ଡ ଯୋଉଠି ଆମେ ଚଳୁଛେ, ଚଳପ୍ରଚଳ କରୁଛେ, ପରିଷ୍କାର ପରିଚ୍ଛନ୍ନ କରିବା। ନିଜେ ପରିଷ୍କାର ପରିଚ୍ଛନ୍ନ ରହିବା ସହିତ ଅନ୍ୟକୁ ଆମେ ବତେଇବା, ଅନ୍ୟକୁ କହିବା ଆମ ପରିବେଶ କେମିତି ସୁରକ୍ଷା ରହିବ, ଆମ ପରିବେଶ କେମିତି ଭଲ ରହିବ, ଆମେ ସେମାନଙ୍କୁ ଶିଖେଇବା। ତେଣୁ ଆମେ ନିଜେ କଲେ ଅନ୍ୟମାନେ ଆମଠୁ ଇନ୍ସପାୟାର ହେବେ। ଆମ ବ୍ୟୁରୋ ରିପୋର୍ଟ, ପ୍ରାୟ ଖବର।